ଦଶମ ଶ୍ରେଣୀ ପିଲାମାନଙ୍କର ବିଜ୍ଞାନ ପରୀକ୍ଷା ଆଜି ଦେଇକି ତୁମେମାନେ ଆସିଲ। ଆମେ ଅଲରେଡ଼ି ଆନ୍ସର୍ କି ସବୁ ଡିସ୍କସନ୍ କରିବା ଆରମ୍ଭ କରିସାରିଲୁଣି। ଏ ବି ତୁମମାନଙ୍କୁ ଆଉ ସି ଏ ତିନିଟା ଯାକ ସେଟ୍ ତୁମମାନଙ୍କୁ ଆମେ ଅଲରେଡ଼ି ପ୍ରୋଭାଇଡ଼ କରିଦେଇଛୁ ତାର ଆନ୍ସର। ଏଇଟା ହେଉଛି ସେଟ୍ ଡି। ତ ଗୋଟିଏ ପେଜ୍ରେ ସ୍କ୍ରିନ୍ସଟ୍ ନେଇଯିବ, ଆରାମସେ ଉତ୍ତର ମିଳେଇବ, ସମୟ ବର୍ବାଦ ହେବାର ନାହିଁ। ତ ଅପେକ୍ଷା ବି କରିବାର ନାହିଁ, ତୁମକୁ ପୁରା ସଠିକ୍ ଉତ୍ତର ଆମେ ପ୍ରୋଭାଇଡ଼ କରିଛୁ। ମାନୁଛୁ ଟିକେ ଲେଟ୍ ହେଇଛି, କିନ୍ତୁ ସଠିକ୍ ଉତ୍ତର ଖୋଜିବାକୁ ଟିକେ ସମୟ ଲାଗେ, ସଠିକ୍ ଉତ୍ତର ତୁମମାନଙ୍କୁ ପ୍ରୋଭାଇଡ଼ କରିବା ପାଇଁ ଟିକେ ସମୟ ଲାଗେ। ତ ଯାହା ବି ହଉ ନା କାହିଁକି, ତୁମମାନଙ୍କୁ ଆମେ ସଠିକ୍ ଉତ୍ତର ହିଁ ପ୍ରୋଭାଇଡ଼ କରୁଛୁ। ତ ସଠିକ୍ ତୁମମାନଙ୍କୁ 50 ଉତ୍ତର ମିଳିଯାଉଛି। ଭିଡ଼ିଓକୁ ଟିକେ ସେୟାର କର, ଯେତେ ସାଙ୍ଗମାନଙ୍କୁ ସେୟାର କରିବ, ଯେତେ ନୂଆ ନୂଆ ପିଲା ଆସିବେ ବା ଯେତେ ପିଲା ଆମ ପାଖକୁ ଆସିବେ ଭିଡ଼ିଓ ଦେଖିବେ, ତ ସେତେ ଆମକୁ ମୋଟିଭେଟ୍ ଲାଗିବ, ଆଉ ସେତେ ଇଣ୍ଟରେଷ୍ଟ ହେବ ନୂଆ ନୂଆ ଭିଡ଼ିଓ ତିଆରି କରିବା ପାଇଁ, ତୁମମାନଙ୍କୁ ପଢ଼େଇବା ପାଇଁ, ଏବଂ ତୁମେମାନେ ଭଲ ମାର୍କ କେମିତି ରଖିବ ସେଥିପାଇଁ ସବୁବେଳେ ଆମେ ଚିନ୍ତା କରୁଛୁ ତୁମମାନଙ୍କ ପାଇଁ। ତ ଖୁସି ଆହୁରି ଲାଗିବ ତୁମମାନଙ୍କ ପାଇଁ କାମ କରିବାକୁ। ତ ଭିଡ଼ିଓ ଟିକେ ସେୟାର କର, ଏବଂ ଏସ୍ଏ ଟୁ ପରୀକ୍ଷା ପାଇଁ ଆମର ଅଲରେଡ଼ି ପ୍ରିପାରେସନ୍ ଆମେ ଷ୍ଟାର୍ଟ କରିଦେବା, ଯାହାକି ଆଉ 4 ପରେ। ତ ତୁମମାନେ ତାର PDF ହେକା ସବୁ ପାଇଯିବ ଆମର ଟେଲିଗ୍ରାମ ଚ୍ୟାନେଲରେ, ଏବଂ ହ୍ୱାଟ୍ସଆପ୍ରେ ଯେଉଁ ତୁମମାନେ ସବୁ ଗ୍ରୁପ୍ କ୍ରିଏଟ୍ କରିଛ ବା ଆମର ଯେଉଁ ଗ୍ରୁପ୍ରେ ତୁମେ ଜଏନ୍ ହେଇଛ, ସେଇ ଗ୍ରୁପ୍ରେ ତାର ସବୁ ଫ୍ରିରେ PDF ତୁମେ ଆରାମସେ ପାଇପାରିବ।